ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ଆଜିର ମୁଖ୍ୟ ସମ୍ବାଦରେ ସେଲ୍ଆର୍ଏସ୍ପିର ଡିଜାଇନ୍ ବିଭାଗ ଦ୍ୱାରା ଅତ୍ୟାଧୁନିକ ଥ୍ରୀ ପ୍ରିଣ୍ଟିଂ ଟେକ୍ନୋଲୋଜି ବ୍ୟବହାର ସହ ଜଟିଳ ଉପକରଣର ବିକାଶରେ ସହଯୋଗ ପୂର୍ବକ ବିପୁଳ ସଞ୍ଚୟ ସାଧନ ସେଲ୍ଆର୍ଏସ୍ପିର ସିଆର୍ଏମ୍ ବିଭାଗରେ ସାମଗ୍ରୀ ପରିଚାଳନା ସୁରକ୍ଷା ଏବଂ ଅଗ୍ନି ନିରାପତ୍ତା ଉପରେ ସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ଏବଂ ସେଲ୍ଆର୍ଏସ୍ପିରେ ସିଏସ୍ଆର୍ ପ୍ରୟାସ ଘରୋଇ ଏବଂ ସ୍ୱାସ୍ଥ୍ୟ ସହାୟତା ତାଲିମ ଉଦ୍ଯାପିତ ବର୍ତ୍ତମାନ ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ ସେଲ ଇସ୍ପାତ କାରଖାନାର ଡିଜାଇନ୍ ବିଭାଗର ଅଭିନବ ତଥା ଦକ୍ଷ କର୍ମଚାରୀ ଉନ୍ନତତର ଥ୍ରୀ ଡି ପ୍ରିଣ୍ଟିଂ ଟେକ୍ନୋଲୋଜି ବ୍ୟବହାର କରି ମରାମତି ସପ୍ ମେକାନିକାଲ୍ର ଭୂ ସମାନ୍ତର ବୋରିଂ ମେସିନ୍ ନମ୍ବର ଶହେ ନଅର ପୁନଃ ନିର୍ମାଣରେ ସାହାଯ୍ୟ କରିଛନ୍ତି ଏହି ନିପୁଣ ପ୍ରୟାସ ଆର୍ଏସ୍ଏମ୍ ବିଭାଗର ମହତ୍ତ୍ୱପୂର୍ଣ୍ଣ ଯନ୍ତ୍ର ଉପକରଣର କ୍ଲଚ୍ ପ୍ଲେଟ୍ ବିକାଶ କରିବାରେ ସକ୍ଷମ କରିଥିଲା ଯାହାଦ୍ୱାରା କମ୍ପାନୀ ପାଇଁ ବହୁ ସଞ୍ଚୟ ଆଣିଦେଇଛି ଉଲ୍ଲେଖଯୋଗ୍ୟ ଯେ ଉଣେଇଶହ ସତୁରି ଦଶକର ଶେଷ ଭାଗରେ ସ୍ଥାପିତ ଏହି ମେସିନ୍ ଗୁରୁତ୍ୱପୂର୍ଣ୍ଣ ଉପାଦାନଗୁଡ଼ିକ କ୍ଷତିଗ୍ରସ୍ତ ଯୋଗୁଁ ଅକାମୀ ଥିଲା ଏକ କ୍ଲଚ୍ ସମସ୍ୟା ହେତୁ ମେସିନ୍ କାର୍ଯ୍ୟକ୍ଷମ ହୋଇନଥିଲା ଯାହା ସ୍ପିଣ୍ଡଲ୍ ପରିମାପରେ ଫିଟ୍ ସ୍ଥାନାନ୍ତରଣକୁ ପ୍ରଭାବିତ କରୁଥିଲା ଅତିରିକ୍ତ କ୍ଲଚ୍ ପ୍ଲେଟ୍ ପୁରୁଣା ଏବଂ କାର୍ଯ୍ୟ ଅନୁପଯୋଗୀ ହୋଇଯାଇଥିଲା ଏବଂ ଅନ୍ୟାନ୍ୟ ନିର୍ମାତା ତିଆରି ସମାନ କ୍ଲଚ୍ ଏଥିରେ ଫିଟ୍ ପାଇଁ ପରିମାପ ଉପଯୁକ୍ତ ନଥିଲା ପୁରୁଣା କ୍ଲଚ୍କୁ ଏକ ନୂତନ କ୍ଲଚ୍ ସହିତ ବଦଳାଇବା ଆବଶ୍ୟକ ହୋଇଥିଲା ଯେଉଁଥିପାଇଁ ଫିଟମେଣ୍ଟ କ୍ଷେତ୍ରର ପ୍ରମୁଖ ମେସିନିଂ ଆବଶ୍ୟକ କରିଥିଲା ଏହି ସମସ୍ୟାର ସମାଧାନ ପାଇଁ ଆର୍ଏସ୍ଏମ୍ ଦଳ ଡିଜାଇନ୍ ବିଭାଗର ସହଯୋଗ ନେଇଥିଲେ ଡିଜାଇନ୍ ସାମୁହିକ ତୁରନ୍ତ ଚିତ୍ରାଙ୍କନ ବିକାଶ ଏବଂ ଏକ ଦଶମିକ ପାଞ୍ଚ ମିଲିମିଟର ମୋଟେଇ ବିଶିଷ୍ଟ ଜଟିଳ ଆକୃତିର କ୍ଲଚ୍ ପ୍ଲେଟ୍ ପ୍ରିଣ୍ଟ ମଡ଼େଲ୍ ପ୍ରସ୍ତୁତ କରିବାକୁ ମଧ୍ୟ ପଦକ୍ଷେପ ନେଇଥିଲା ମଡ଼େଲ୍ କ୍ଲଚ୍ ପ୍ଲେଟ୍ ସ୍କାନ୍ କରିବା ଏବଂ ଏକ ଥ୍ରୀ ଡି ମଡ଼େଲ୍ ବିକାଶ ସହିତ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏହି ମଡ଼େଲ୍ ବ୍ୟବହାର କରି ପନ୍ଦରଟି କ୍ଲଚ୍ ପ୍ଲେଟ୍ ଏ ଟୁ ଟୁଲ୍ ଷ୍ଟିଲ୍ ବ୍ୟବହାର କରି ବିକାଶ କରାଯାଇଥିଲା ଏହି ପ୍ଲେଟ୍ ଗୁଡ଼ିକ ସଫଳତାର ସହିତ ମେସିନ୍ର କ୍ଲଚ୍ରେ ଫିଟ୍ ହୋଇଥିଲା ଏବଂ ହରାଇଜଣ୍ଟାଲ୍ ବୋରିଂ ମେସିନ୍ ନମ୍ବର ଶହେ ନଅ ବର୍ତ୍ତମାନ ନିପୁଣ ରୂପେ କାର୍ଯ୍ୟକ୍ଷମ ରହିଛି ସୂଚନାଯୋଗ୍ୟ ଯେ ଏକ ନୂତନ ଯନ୍ତ୍ରୋପକରଣର ମୂଲ୍ୟ ପ୍ରାୟ ଏକ ଦଶମିକ ଦୁଇ କୋଟି ଟଙ୍କା ରହିଛି ଏହି କ୍ଲଚ୍ ପ୍ଲେଟ୍ ଗୁଡ଼ିକର ନିଜସ୍ୱ ରୂପେ ବିକାଶ ଦ୍ୱାରା ପ୍ରାୟ ଦଶ ଲକ୍ଷ ଟଙ୍କା ସଞ୍ଚୟ ହୋଇପାରିଛି ଯାହା ଆବଶ୍ୟକୀୟ ଫିଟମେଣ୍ଟ ମେସିନିଂ ସହିତ ନୂତନ କ୍ଲଚ୍ କ୍ରୟ ପାଇଁ ବ୍ୟୟ କରିବାକୁ ହୁଅନ୍ତା ସେଲ୍ ରକେଲା ଇସ୍ପାତ କାରଖାନାର କୋଲ୍ଡ ରୋଲିଙ୍ଗ୍ ମିଲ୍ ବିଭାଗରେ ଅପସାରଣ କାର୍ଯ୍ୟରେ ନିୟୋଜିତ ମେସର୍ସ ଜୟ ଇସ୍ପାତର ଠିକା ଶ୍ରମିକଙ୍କ ନିମନ୍ତେ ଜୁଲାଇ ତିରିଶ ତାରିଖ ଦିନ কোল্ড রোলিং মিল পরিসরের সামগ্রী পরিচালনা সুরক্ষা এবং অগ্নি নিরাপত্তা উপরে এক সুরক্ষা তািম কার্যক্রম অনুষ্ঠিত হয়েছিল এই কার্যক্রমের সিআরএম বিভাগের জিএম শ্রী গুরমিন্দর সিং অধ্যক্ষতা করে এই অবসরের সিআরএম বিভাগের জিএম শ্রী বি কর সুরক্ষা ইঞ্জিনিয়রিং বিভাগের জিএম শ্রী পি এস ঠাকুরে এবং বিভাগের অন্য বরিঠ অধিকারী এবং কর্মচারী মানে উপস্থিত লে এই কার্যক্রমের অধিকারী সমেত প্রায় পচাশ জন কর্মচারী এবং ঠিকা শ্রমিক অংশগ্রহণ করে ଏହି ଅବସରରେ ନିଜର ବକ୍ତବ୍ୟରେ ଶ୍ରୀ ଗୁରୁବିନ୍ଦର ସିଂ ଘରୁ ଘରୁ ପର୍ଯ୍ୟନ୍ତ ସୁରକ୍ଷା ଏବଂ ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ ଯେକୌଣସି ଅସୁରକ୍ଷିତ ଅବସ୍ଥା କିମ୍ବା ଅଭ୍ୟାସ ଲକ୍ଷ୍ୟ କଲେ ଏବଂ ସମସ୍ତ ମିସ୍ ଘଟଣା ବିଷୟରେ ସଙ୍ଗେ ସଙ୍ଗେ ଜଣାଇବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଶ୍ରୀ ପି ଏସ୍ ଠାକ୍ରେ ଏବଂ ସୁରକ୍ଷା ଇଞ୍ଜିନିୟରିଂ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ସୁଶ୍ରୀ ପ୍ରଜ୍ଞାନାଥ ସାମଗ୍ରୀ ସ୍ଥାନାନ୍ତର ଏବଂ ଉଠାଇବା ସମୟରେ ଅନୁପାଳନୀୟ ସୁରକ୍ଷା ଅଭ୍ୟାସ ଏବଂ ସୁରକ୍ଷା ନିୟମ ପାଳନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ সেলরে সংগঠিত অতীতের ঘটনাগুড়ি বিস্তৃত ভাবে আলোচনা করা সুরক্ষা উপরে বিশেষ জোর দিয়ে যাই অগ্নিশম সেবা বিভাগের ডিজিএম শ্রী এমআই শঙ্কুসারে এবং আসিস্টাট ম্যানেজর শ্রী এস গোস্বামী অগ্নি নিরাপত্তা উপরে গুরুত্বারোপ করে এবং বিভিন্ন অগ্নি নির্বাপক যন্ত্র এবং পদ্ধতি উপরে এক প্রয়োগাৎমক প্রদর্শন করে এই কার্যক্রম সিআরএম অগ্নি সেবা এবং সুরক্ষা ইঞ্জিনিয়ারিং বিভাগের মিলিত সংযোজনার অনুষ্ঠিত হয়েছিল ସେଲ୍ ରାଉରକେଲା ଇସ୍କାତ କାରଖାନା ଆର୍ଏସ୍ପିର ସିଏସ୍ଆର୍ ବିଭାଗ ଦ୍ୱାରା ମା' ସମଲେଶ୍ୱରୀ ଶିକ୍ଷା ଏବଂ କଲ୍ୟାଣ ଟ୍ରଷ୍ଟ ସହଯୋଗରେ ଆୟୋଜିତ ଘରୋଇ ଏବଂ ସ୍ୱାସ୍ଥ୍ୟ ସହାୟତା ତାଲିମ ଜୁଲାଇ ଅଣତିରିଶ ତାରିଖରେ ସେକ୍ଟର କୋଡ଼ିଏସ୍ଥିତ ପାର୍ଶ୍ୱାଞ୍ଚଳ ବିକାଶ ପ୍ରତିଷ୍ଠାନରେ ଶେଷ ହୋଇଥିଲା ଏହାର ଉଦ୍ଯାପନୀ ଉତ୍ସବରେ ଆର୍ଏସ୍ପି ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ବିଭାଗର ସିଏମ୍ଓ ଇନ୍ଚାର୍ଜ ଡାକ୍ତର ଜୟନ୍ତ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ ଏବଂ ତିନି ମାସର ପାଠ୍ୟକ୍ରମକୁ ସଫଳତାର ସହ ସମାପ୍ତ କରିଥିବା ଯୁବତୀଙ୍କ ସମେତ ପନ୍ଦର ଜଣ ମହିଳାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ अवसर अवसरले सीएसआर विभाग र जिएम सु श्री मुनमुन मित्र एजीएम श्री टी टपो श्री एएन पति मा समलेश्वरी शिक्षा कल्याण ट्रस्ट र साधारण संपादक श्री विक्रांत पूजा ओ मुख्य प्रबन्धक तालिम सुश्री लता आरएसपी एवं मा समलेश्वरी शिक्षा कल्याण ट्रष्ट र अन्य एवं कर्मचारी एवं प्राप्त व्यक्ति उपस्थित ले ଏହି ଅବସରରେ ଡକ୍ଟର ଆଚାର୍ଯ୍ୟ ପାଲିଏଟିଭ୍ କେୟାରର ଗୁରୁତ୍ୱ ଏବଂ ସମଗ୍ର ବିଶ୍ୱରେ ଉଦୀୟମାନ ସ୍ୱାସ୍ଥ୍ୟ ପରିସ୍ଥିତିରେ ଏହାର ପରିସର ଉପରେ ଆଲୋକପାତ କରିଥିଲେ ସେ ଅଂଶଗ୍ରହଣକାରୀମାନଙ୍କ ସ୍ୱାସ୍ଥ୍ୟସେବାର ନୈତିକ ମୂଲ୍ୟବୋଧରେ ରହିବାକୁ ଏବଂ ସମାଜକୁ ସେମାନଙ୍କ ସାମର୍ଥ୍ୟ ଅନୁଯାୟୀ ସେବା କରିବାକୁ ଅନୁରୋଧ କରିଥିଲେ ଆରମ୍ଭରେ ଶ୍ରୀମତୀ ମୁନମୁନ ମିତ୍ର ଏହି ସମାବେଶକୁ ସ୍ୱାଗତ କରିଥିଲେ ଏବଂ ତାଲିମ ପ୍ରକ୍ରିୟା ଏବଂ ଆର୍ଏସ୍ପି ସିଏସ୍ଆର୍ର ଅନ୍ୟାନ୍ୟ କାର୍ଯ୍ୟଧାରା ବିଷୟରେ ସୂଚନା ଦେଇଥିଲେ ସିଏସ୍ଆର୍ ବିଭାଗର ମ୍ୟାନେଜର ଶ୍ରୀମତୀ ରିଚା ସୁଧିରାମ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଉଲ୍ଲେଖଯୋଗ୍ୟ ଯେ ମହିଳାମାନଙ୍କର ସଶକ୍ତିକରଣ ଆୟ ସୃଷ୍ଟି ଏବଂ ଦକ୍ଷତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇ ପ୍ରସ୍ତୁତ ଏହି ତିନି ମାସର ତାଲିମ କାର୍ଯ୍ୟକ୍ରମରେ ସୀମିତ ଜୀବନ ସୀମା ରୋଗରେ ପୀଡ଼ିତ ରୋଗୀଙ୍କୁ ସେମାନଙ୍କର ଶାରୀରିକ ଭାବପ୍ରବଣ ସାମାଜିକ ଏବଂ ଆଧ୍ୟାତ୍ମିକ ଆବଶ୍ୟକତାକୁ ପ୍ରଭାବଶାଳୀ ଭାବରେ ସମାଧାନ କରିବା ପାଇଁ ସାମଗ୍ରିକ ତଥା ଦୟାଳୁ ସେବା ଯୋଗାଇବା ପାଇଁ ଅତ୍ୟାବଶ୍ୟକ ଦକ୍ଷତାର ବିକାଶ ଅନ୍ତର୍ଭୁକ୍ତ କରାଯାଇଥିଲା স্বল্প মেয়াদি পাঠ্যক্রমে যন্ত্রণা পরিচালনা লক্ষণ পরিচালনা যোগাযোগ দক্ষতা ভাবপ্রবণতা আধ্যাত্মিক যত্ন ঔষধ পরিচালনা মনিটরিং অনফার্মাকোলোজিকা থেপি কৌশল শোকসন্তপ্ত যত্ন এবং কর্মক্ষেত্রে সুরক্ষা অন্তর্ভুক্ত লা সিলিকন ডমি হ্যাণ্ড অন্ড ট্রেনিং উন্নত অন্তর্নিহিত ব্যবহৃত হয়েছিল তািম আকলনায় অংশগ্রহণকারী মধ্যে প্রবন্ধ লিখন ভিড় প্রতিযোগিতা আয়োজিত হয়েছিল পাঠ্যক্রমের এক বিস্তৃত হ্যাণ্ডবুক অংশগ্রহণকারী মানু এক প্রস্তুত রেফরেস ভাবে প্রদান করা এই অধিবেশনগুড়ি আইজিএচর অবসরপ্রাপ্ত হেড নর্স তথা বিশেষজ্ঞ প্রশিক্ষক সুশ্রী জুলেথা কিশপট্টা এবং শান্তি মেমোরিয়াল হসপিটাল স্টাফ নর্স সুশ্রী সরস্বতী এক্কা পরিচালনা করে ডর রঞ্জন মহানী রোগী যত্নর গুরুত্বপূর্ণ এবং ক্লিনিকা দিগ উপরে তালিম দিয়ে ଏହି ତାଲିମ କେବଳ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବା କୌଶଳରେ ସଜିତ କରିବା ସହ ସ୍ଥାୟୀ ଆୟ ଏବଂ ବୃତ୍ତିଗତ ଅଭିବୃଦ୍ଧି ପାଇଁ ମଧ୍ୟ ମାର୍ଗ ପ୍ରଶସ୍ତ କରିବ ତଥା ସେମାନଙ୍କର ସାମଗ୍ରିକ ସଶକ୍ତିକରଣ ଏବଂ ସେମାନଙ୍କର ସମ୍ପ୍ରଦାୟର ଉନ୍ନତିରେ ସହାୟକ ହେବ ଆଜି ପାଇଁ ଓଡ଼ିଆର ସମ୍ବାଦ ପ୍ରସଙ୍ଗ ଏଇଠି ରଖୁଛୁ ନମସ୍କାର